ଛୋଟବେଳେ ଇଚ୍ଛା ଥିଲା କି କେବେ ଆମେମାନେ ବଡ଼ ହେବା, ବଡ଼ଙ୍କ ଭଳି କଥାବାର୍ତ୍ତା ହେବା ଆଉ ବଡ଼ଙ୍କ ଭଳି ଫ୍ରିଡ଼ମରେ ବଞ୍ଚିବା। ଛୋଟବେଳକୁ ଘୃଣା କରୁଥିଲୁ, କାରଣ ସମସ୍ତେ ଆମକୁ ବୁଝେଇବାର କି ଏଇଟା ଠିକ୍, ସେଇଟା ଭୁଲ, ଏଇଟା କରନି, ସେଇଟା କରେ। ନିଜ ଇଚ୍ଛାରେ କିଛି ବି କରିପାରୁନଥିଲୁ, ସବୁବେଳେ ଖାଲି ପାଠ ପଢ଼ା। କିନ୍ତୁ ବଡ଼ ହେଲା ପରେ ଜଣାପଡ଼ିଲା ଯେ ଏ ପାଠପଢ଼ାର ବୋଝ କିଛି ନୁହେଁ ଘରର ଦାୟିତ୍ୱର ବୋଝ ଆଗରେ। ସେତେବେଳେ ଖରାପ ଲାଗୁଥିଲା, ଯେତେବେଳେ ଆମକୁ ଖେଳିବାକୁ ବି ସମୟ ମିଳୁନଥିଲା। କିନ୍ତୁ ଆଜି ସବୁ କିଛି ନିଜ ହାତରେ ଅଛି, କିନ୍ତୁ ଚେହେରାରେ ସେ ଖୁସି ନାହିଁ। ସେତେବେଳେ 6 ଘଣ୍ଟା ସ୍କୁଲ ଯିବାକୁ ବି ଡରୁଥିଲୁ, କିନ୍ତୁ ଆଜି 12 ଘଣ୍ଟା ଡ୍ୟୁଟି କରିବାକୁ ବି ରେଡି ଅଛୁ। ସେତେବେଳେ 12ଟା ସାଙ୍ଗ ମିଶିକି ମୌଜ ମସ୍ତି କରୁଥିଲୁ, ଆଜି ସାଙ୍ଗମାନଙ୍କୁ ଦେଖା ହେବାକୁ ବି ତାଙ୍କ ପାଖରେ ସମୟ ନାହିଁ। ଯେତେବେଳେ ବ୍ୟାଗରୁ ସାମାନ୍ୟ ପେନ୍ସିଲ ହଜି ଯାଉଥିଲା ନା, ବାୟା ଭଳି ଖୋଜୁଥିଲୁ। କିନ୍ତୁ ଆଜି ଲାଇଫରୁ ଖୁସି ହିଁ ହଜି ଯାଇଛି, କିନ୍ତୁ ସେଇ ଖୁସିକୁ ଖୋଜିବାକୁ ବି ସମୟ ନାହିଁ।